हेलो फ्रेंड्स मुं वृंदावन आपन देखुछंती हेल्पर ऑफ ओडिशा यूट्यूब चैनल। तो फ्रेंड्स जो रेलवे रिक्रूटमेंट रही जहाँकि एनटीपीसी पोस्ट जो आसी जहाँकि ग्रेजुएट और अंडर ग्रेजुएट पोस्ट रही तो से सब पदवीर काम कौन जहाँकि गत काली मुझे गोटे वीडियो अपलोड करी एग्जाम पैटर्न और सिलेबस से एनटीपीसी रिक्रूटमेंट तो से आम जन भौणी कमेंट करते जे जो जॉब सब अच्छी जो सब पोस्ट अच्छी तार जॉब प्रोफाइल कौन रार काम कौन तापर गोटे स्पेशल वीडियो नहीं आसतु फल कौन हम आम इजिली जापरू जे के पोस्टर काम कौन और से ही अनुसार डिसाइड करूँ आम के पोस्ट पर आवेदन करूँ। तेणु फ्रेंड्स आज वीडियो हूँ जो सब पोस्ट रही एनटीपीसी जो सब पोस्ट रही से पोस्टर काम कौन जॉब प्रोफाइल कौन से विषय वीडियो जनईबी तेणु आपड़ी इंटरेस्टेड अच्छा निहत भिडियो को देखते फल जापर के पोस्टर काम कौन और आपन को गोटे इजी हम आप जापरलापर आपन गोटे इजी हम जो आप पोस्ट पर आवेदन करेंगे से आजे डिसाइड करेंगे तेणु भिड को शेष पर्यटन देखु आदि भिड भल लगे निहत भाव गोटे गोटे लाइक करेंगे आल न लगे डिसलैक् करेंगे आदि चैनल को सब्सक्राइब करना निहत भाव सब्सक्राइब करने। हाँ फ्रेंड्स मुझे प्रथम तो आपको रखी जो एनटीपीसी रिक्रुटमेंट रही रेलवे तरफ तो मोट्रे टोटल 13 प्रकार पदवी रही आप देखिपे अंडर ग्रेजुएट पांचटी पदवी रही ग्रेजुएट आपंकर 8टी पदवी रही तो मोट्रे रही आपणकर 13 प्रकार पदवी। तो फ्रेंड्स मुझे आपको आउ गोटे कथ कही रखी देखो ये जो प्रथम रही अंडर ग्रेजुएट जो गोटे पोस्ट रही जूनियर क्लर्कम टाइपिस्ट आउ गोटे देखते ग्रेजुएट जो ये गोटे पोस्ट रही जहाँकि सीनियर क्लर्कम टाइपिस्ट ठीक सेमती देखते सीनियर टाइम किपर देन देखो अंडर ग्रेजुएट गोटे अच्छी पोस्ट जहाँकि जूनियर टाइम किपर सेमती आउ गोटे अच्छी एकाउंट्स क्लर्कम टाइपिस्ट देखो ग्रेजुएट से पोस्ट अच्छी जहाँकि आप देखिपे जूनियर एकाउंट असिस्टेंट कम टाइपिस्ट ता सहित ये जो पदवी रही कौन हो देखु ये ग्रेजुएट अच्छी से अंडर ग्रेजुएट अच्छी एम जहाँकि से सीनियर ए जूनियर किंतु एम पोस्ट गुड़ार काम सामान सीनियर जो कम करें तले जूनियर से ही कम करेंगे तेणु से कम सामान। तो प्रथम आम देखा जो रही जूनियर क्लर्कम टाइपिस्ट ये कौन रोच कम देखो कम कथा जी कह आप जो स्टेशन रे निजुक्ति पाइबे देखो से जहाँ भी ऑफिशियली कम अच्छे आपको पड़ा फॉर एग्जांपल आप क्लर्क क्लर्क वार्ड आप जापारे आपंकर कम कौन ये पोस्ट में कम कौन जहाँ भी जो फाइल रिलेटेड कथा कह आप डाटा अपलोड कथा कह कंप्यूटर रिलेटेड वर्क कथा कह ये सब कम आपको पड़ो सहित जो फाइल रिलेटेड डाटा अपलोड कंप्यूटर रिलेटेड वर्क ये सब आपको मैनेज करा पड़ो मेंटेनेंस मेंटेन कराक आपको पड़ो ता सहित जो विभिन्न प्रकार स्टेशन जो नोटिस बाहर तो से नोटिस को आपको पब्लीश करा पड़ो प्रिपेयर करा पड़ो देन पब्लीश करा पड़ो तो यही टाइप सब कम रही जहाँकि आपंकर जूनियर क्लर्कम टाइपिस्ट बा सीनियर क्लर्कम टाइपिस्ट जो ये सब कम रही पदवी में ता सहित देन रही आ गोटे एकाउंट्स क्लर्कम टाइपिस्ट ठीक सेमती ग्रेजुएट रही जहाँकि जूनियर एकाउंट असिस्टेंट कम टाइपिस्ट तो यार काम दुटा जाक पदवीर सामान तो यार काम हूँ देखूँ आपड़ एकाउंट्स वार्ड लगी मैंने आप जापारे कौन कम ये रोचे फाइनान्स रिलेटेड जहाँकि एकाउंट फाइनान्स रिलेटेड। तो फ्रेंड्स मुझे आपको कही रखी आपड़ जो कम करेंगे जो स्टेशन रे कम करेंगे से विभिन्न प्रकार कर्मचारी अधिकारी सब कम करलरी पाँच तो से कर्मचारी अधिकारी जो पे स्लीप रही पे स्लीप को बनवा ता सहित केलरी पाँच मेन्टेन करवा विभिन्न प्रकार स्टेशन रू टेंडर नोटिस आसे आप जानते तो से टेंडर नोटिस डिस्कस करवा आह्वान करवा तो यही सब टाइप काम रोचे जहाँकि एकाउंट्स क्लर्कम टाइपिस्ट सब कम रोचे ता सहित जदि किसी स्टेशन में नुआ किम आरंभ करापर कन्स्ट्रक्शन कथ कह स्टेशन डेवलपमेंट किसी नुआ कर सब कम एम ही निष्पत्ति नहीं था सब न्यस्त थाए रही जूनियर टाइम कीपर ठीक सेमती ग्रेजुएट गोटे पोस्ट रही जहाँकि सीनियर टाइम कीपर आपत देखिपे तो ये दुईटी पोस्टर मैं जो अंडर ग्रेजुएट ग्रेजुएट रही दुईटा जाक पोस्टर काम सामान देखो जूनियर टाइम कीपर काम कौन मुझे ये कहूँ देखो ये हूँ ट्रेन रनिंग एंड टाइम कनेक्शन रिलेटेड अर्थात क्यों समय कौ ट्रेन आसव कौ ट्रेन रो टाइम केतें ट्रेन केतबाला छाड़ब क्यों ट्रेन केतबाला स्टेशन रे पहुँचब क्यों ट्रेन लेट्रे आसव क्यों ट्रेन जल्दी आसी तो यही सब टाइम को मैनेज करवा सब ट्रेन टाइम को मेंटेन करवा जूनियर टाइप कीपर काम आप बुझिपे ए पदवीर काम कौन तेणु ये भी गोटे भल पदवी रही
ତ ଆପଣ ଯଦି ଚାହିଁବେ ବି ଆବେଦନ କରିପାରିବେ। ତାପରେ ଦେଖିବାର ଅଛି ଟ୍ରେନ୍ସ କ୍ଲର୍କ। ଦେଖନ୍ତୁ ଏ ଯେଉଁ ଟ୍ରେନ୍ସ କ୍ଲର୍କ ରହିଛି ସେଠି ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଦେଖିଥିବେ ଟ୍ରେନ୍ରେ କ'ଣ ହୁଏ, ଯେଉଁ ଏସି ବଗି ଅଛି, ସ୍ଲିପର ବଗି, ଏସି ବଗି ଅଛି, ତ ସେଇ ବଗିରେ ଦେଖିଥିବ ଗୋଟେ ଗୋଟେ ଚାର୍ଟ ଲାଗିଥାଏ, ଚାର୍ଟ ପ୍ରିପେୟାର ହୋଇକି ଲାଗିଥାଏ, ଯେଉଁଥିରେ କି ପାସେଞ୍ଜର ନାଁ ଥାଏ ଏବଂ ପାସେଞ୍ଜର ସିଟ୍ ନମ୍ବର ଥାଏ। ତ ସେ ଚାର୍ଟ ପ୍ରିପେୟାରର କାମ ହେଲା, ସେ ଚାର୍ଟକୁ ମ୍ୟାନେଜ୍ କରିବାର, ମେଣ୍ଟେନ୍ କରିବାର କାମ ହେଲା ଟ୍ରେନ୍ସ କ୍ଲର୍କର। ତ କେଉଁ ପାସେଞ୍ଜର କେଉଁ ସିଟ୍ରେ ବସିବ, ତା ସହିତ ଯାହା ବି ଡିଟେଲ୍ସ ଅଛି ସେଇ ଚାର୍ଟଲିଷ୍ଟକୁ ନେଇକି, ସେ ଚାର୍ଟଲିଷ୍ଟକୁ ନେଇକି ଆପଣମାନେ ଜାଣିଥିବେ। ତ ସେଇ ସିଟ୍ ମ୍ୟାନେଜମେଣ୍ଟ କାମ ହେଉଛି, କାହାର ସିଟ୍ କେଉଁଟା, ତ ଏଇ କାମ ସବୁ ମ୍ୟାନେଜ୍ କରିବାର କାମ ହେଉଛି ଟ୍ରେନ୍ସ କ୍ଲର୍କର। ସେ ଟିଟିଆଇ ସହିତ କଥା ହେଇକି ସବୁ ମ୍ୟାନେଜ୍ କରନ୍ତି। ତା ସହିତ ଦେନ୍ ରହୁଛି କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ, ଏଇ ଯେଉଁ ପଦବୀ ରହୁଛି, ଦେଖନ୍ତୁ ୟାର ଗୋଟେ ପଦବୀ, ସିନିୟର ପଦବୀ ମଧ୍ୟ ଏଠି ରହୁଛି, ସିନିୟର କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ, ଯାହାକି ଗ୍ରାଜୁଏଟ୍ ପୋଷ୍ଟରେ ମଧ୍ୟ ରହୁଛି। ତ ଏହାର କାମ କ'ଣ ହେଉଛି, ଦେଖନ୍ତୁ ଆପଣ ଦେଖିଥିବେ, ଆପଣ ଯେତେବେଳେ ଗୋଟେ ଜାଗାକୁ ଭିଜିଟ୍ କରନ୍ତି ଟ୍ରେନ୍ରେ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼େ, ଟିକେଟ୍ କାଟିବାକୁ ପଡ଼େ। ଆପଣ ରିଜର୍ଭେସନ୍ କରନ୍ତୁ କିମ୍ବା ଜେନେରାଲ୍ ଟିକେଟ୍ କାଟନ୍ତୁ କିମ୍ବା ତତ୍କାଳ ଟିକେଟ୍ କାଟନ୍ତୁ, ତ ପ୍ରଥମେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ତ ଯେଉଁ ଟିକେଟ୍ କାଟନ୍ତି, ଯେଉଁମାନେ ଟିକେଟ୍ କାଟନ୍ତି, ତ ଏଇ ପୋଷ୍ଟବାଲା କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ, ଏଇମାନେ କ'ଣ କରନ୍ତି, ଟିକେଟ୍ କାଟିଥାନ୍ତି। ତା ସହିତ ମୁଁ ଯେଉଁ କଥା କହୁଥିଲି, ଚାର୍ଟ ପ୍ରିପେୟାର କଥା ଯେଉଁ କହୁଥିଲି ଟ୍ରେନ୍ସ କ୍ଲର୍କ, ତ ଏଇ ଚାର୍ଟ ପ୍ରିପେୟାର ମଧ୍ୟ ଏଇ କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ ମାନେ କରିଥାନ୍ତି। ଏମାନେ ଚାର୍ଟ ପ୍ରିପେୟାର କରିକି ଏମାନେ କ'ଣ କରନ୍ତି, ଟ୍ରେନ୍ସ କ୍ଲର୍କକୁ ଦିଅନ୍ତି, ତାପରେ ସେ ସବୁ ଯାହାକି ମ୍ୟାନେଜ୍ କରିଥାଏ। ତେଣୁ ଆପଣ ବୁଝିପାରୁଥିବେ। ଆଉ ହଁ, ଆପଣ ଦେଖିଥିବେ ଷ୍ଟେସନରେ ଇନକ୍ୱାରି ବୋଲି ଗୋଟେ ଗୋଟେ ଡିପାର୍ଟମେଣ୍ଟ ଥାଏ, ଯେଉଁଠିକି ଟିକେଟ୍ ଇନକ୍ୱାରି କିମ୍ବା କେଉଁ ଟ୍ରେନ୍ କେତେବେଳେ ଆସିବ, କେତେବେଳେ ଛାଡ଼ିବ, ସେ ବିଷୟରେ ଆପଣ ପଚାରିବା ପାଇଁ ବୁଝିଥାନ୍ତି। ତ ସେଇ କାମ ମଧ୍ୟ ଏଇ କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ ପୋଷ୍ଟରେ ଯେଉଁମାନେ ରହନ୍ତି ସେମାନେ କରିଥାନ୍ତି। ତାପରେ ଦେଖିବା ଗ୍ରାଜୁଏଟ୍ର ଆଉ ଗୋଟେ ପୋଷ୍ଟ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଦେଖନ୍ତୁ ଏ ଟ୍ରାଫିକ୍ ଆସିଷ୍ଟାଣ୍ଟର କାମ କ'ଣ, ଦେଖନ୍ତୁ ଟ୍ରାଫିକ୍ ୱାର୍ଡ଼ ଲାଗିଛି ମାନେ ଆପଣ ଜାଣିପାରୁଥିବେ, ତ ଟ୍ରାଫିକ୍ ଆସିଷ୍ଟାଣ୍ଟର କାମ କହୁଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ ଷ୍ଟେସନକୁ ବହୁତ ଗୁଡ଼ାଏ ଟ୍ରେନ୍ ଯିବା ଆସିବା କରେ, ବହୁତ ଟ୍ରେନ୍ ଆସେ, ବହୁତ ଟ୍ରେନ୍ ଯାଏ, ତ ଏଇ ଟ୍ରାଫିକ୍କୁ ମେଣ୍ଟେନ୍ କରିବା କାମ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଯେମିତି ଆମର ରୋଡ଼ରେ ଯେମିତି ଟ୍ରାଫିକ୍ ଥାନ୍ତି, ସେ ଯେମିତି ଗାଡ଼ିକୁ ପରିଚାଳନା କରନ୍ତି, ଠିକ୍ ସେମିତି ଟ୍ରାଫିକ୍ ଆସିଷ୍ଟାଣ୍ଟର କାମ ରହୁଛି ଯେ କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଅଛି। ଯଦି ଗୋଟେ ଟ୍ରେନ୍ ଆସୁଛି, ଯଦି ଗୋଟେ ଟ୍ରାକ୍ରେ ଟ୍ରେନ୍ ଅଛି, ତାହେଲେ ସେ କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ପୁଣି ଲାଗିବ, ତ ଏଇସବୁ କାମ କରିଥାଏ ଟ୍ରାଫିକ୍ ଆସିଷ୍ଟାଣ୍ଟ, ବୁଝିଲା। ଯଦି କେଉଁ ଗାଡ଼ି ମନେକର ଲେଟ୍ରେ ଆସୁଛି, ଯଦି ଗୋଟେ ଗାଡ଼ି ମନେକର ଘଣ୍ଟେ ଦୁଇ ଘଣ୍ଟା ଲେଟ୍ ହୋଇଯାଉଛି, ତ ତା'ର ଯେଉଁ ପାଖ ସମୟରେ ଯେଉଁ ଟ୍ରେନ୍ ଆସିବା କଥା, ତ ସେଇ ଟ୍ରେନ୍କୁ କେମିତି ଆସିବ, କିମ୍ବା ଯେଉଁ ଲେଟ୍ରେ ଯେଉଁ ଟ୍ରେନ୍ ଆସିବ ତାଙ୍କୁ କେଉଁ ସମୟରେ ଷ୍ଟେସନକୁ ଏଣ୍ଟ୍ରି କରାଯିବ, ତ ଏଇସବୁ ଟ୍ରାଫିକ୍ ଆସିଷ୍ଟାଣ୍ଟର କାମ। ତା'ପରେ ହେଉଛି ଗୁଡ଼୍ସ ଗାର୍ଡ଼। ଦେଖନ୍ତୁ ଗୁଡ଼୍ସ ଗାର୍ଡ଼ର କାମ କ'ଣ, ଦେଖନ୍ତୁ ଏ ଗୁଡ଼୍ସ ଗାର୍ଡ଼ ଯେଉଁ ପୋଷ୍ଟଟି କଥା ମୁଁ କହୁଛି, ଏହା ଏଇ ପୋଷ୍ଟରେ ଆପଣ ଯଦି ରହିବେ, ତାହେଲେ ଆପଣଙ୍କୁ ସବୁବେଳେ ଟ୍ରେନ୍ରେ ମୁଭ୍ କରିବାକୁ ପଡ଼ିବ, ଟ୍ରେନ୍ରେ ଯିବା ଆସିବା କରିବାକୁ ପଡ଼ିବ। ଆପଣ ଦେଖିଥିବେ ଟ୍ରେନ୍ର ପଛ ପାଖରେ ଗୋଟେ ବଗି ଥାଏ ବା ଗୋଟେ ଚାମ୍ବର ଥାଏ, ତ ସେଇଠି ଆପଣଙ୍କର ଡ୍ୟୁଟି ପଡ଼ିବ। କ'ଣ ହୁଏ, ଦେଖନ୍ତୁ ଟ୍ରେନ୍ ଆରମ୍ଭ ପୂର୍ବରୁ ସେଠି ଯିଏ ରହନ୍ତି, ଯେଉଁ ଗୁଡ଼୍ସ ଗାର୍ଡ଼ ଯାହାକୁ କହୁଛନ୍ତି, ସେଠି ଯିଏ ରହନ୍ତି, ଟ୍ରେନ୍କୁ ପ୍ରଥମେ ସେମାନେ ଚେକ୍ କରନ୍ତି, ଟ୍ରେନ୍ କେଉଁଠି ତାଙ୍କର ବ୍ରେକିଂ ଲିକେଜିଂ କେଉଁଠି କ'ଣ ଅଛି, ଟ୍ରେନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ତ ସବୁ ସେଇ ସମୟରେ ଚେକ୍ କରନ୍ତି। ତ ରନିଂ ସମୟରେ ତାଙ୍କର ଯାହା ବି ଟ୍ରେନ୍ର କଣ୍ଡିସନ୍ କଥା ସେମାନେ ସବୁ ବୁଝାସୁଝା କରନ୍ତି। ତା ସହିତ କହିବାକୁ ଗଲେ ଆମର ଯେଉଁ ଆସିଷ୍ଟାଣ୍ଟ ପାଇଲଟ୍ ବା ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ବା ଯେଉଁ ଲୋକ ପାଇଲଟ୍ ଅଛନ୍ତି, ତାଙ୍କ କାମ ଯାହା ପାଖାପାଖି ୟାଙ୍କର ମଧ୍ୟ କାମ ସେୟା, ଟ୍ରେନ୍ର ସବୁ କିଛି କେଉଁଠି କିଛି ପ୍ରୋବ୍ଲେମ୍ ଅଛି ସବୁ କିଛି ଚେକ୍ କରିବେ ଭଲ ଭାବରେ, ତାପରେ ଟ୍ରେନ୍କୁ ଛାଡ଼ିବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ରହିଛି ଏ ଫଟୋକୁ ଦେଖିଲା ପରେ ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ଗୁଡ଼୍ସ କାର୍ଡ଼ ପଦବୀର କାମ କ'ଣ। ତାପରେ ଆମେ ବଢ଼ିବା ଆଗକୁ, ଯାହାକି ଗୋଟେ ରହିଛି କମର୍ସିଆଲ୍ ଆପ୍ରେଣ୍ଟିସିପ୍, ଏଠି ରହିଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏହାର କାମ କ'ଣ, ଆପଣ ଦେଖୁଥିବେ ଷ୍ଟେସନ ଭିତରେ ଜିନିଷପତ୍ର ରଖିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ରହୁଛି, ଗୁଡ଼୍ ସେକ୍ସନ୍ ଗୋଟେ ରହୁଛି, ତ ସବୁ ସାମାନ ବିଭିନ୍ନ ପ୍ରକାର ପାର୍ସଲ ସବୁ ଷ୍ଟେସନକୁ ଆସିଥାଏ ବାହାରୁ, ଆପଣ ଜାଣିଛନ୍ତି, ତ ସେଇ ସାମାନ ସେଇ ପାର୍ସଲକୁ ତ ସବୁ ମେଣ୍ଟେନ୍ କରିବା, ତାଙ୍କୁ ଲେଖାପଢ଼ା କରିକି ସବୁ ଲେଖିକି ରଖିକି ତା'ର ସବୁ ତଦାରଖ କରିବା କାମ ହେଉଛି ଏଇ କମର୍ସିଆଲ୍ ଆପ୍ରେଣ୍ଟିସିପ୍ ପୋଷ୍ଟରେ ଯେଉଁମାନେ ନିଯୁକ୍ତି ପାଇପାରିବେ। ଆଶା କରୁଛି ବୁଝିପାରୁଥିବେ ଏ ପୋଷ୍ଟରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ବିଭିନ୍ନ ପ୍ରକାର ଯେଉଁ ସାମାନ ବିଭିନ୍ନ ପ୍ରକାର ଯେଉଁ ପାର୍ସଲ ଆସୁଛି ଷ୍ଟେସନମାନଙ୍କୁ, ତ ତା'ର ତଦାରଖ କରିବା କାମ ହେଉଛି ଏଇ କମର୍ସିଆଲ୍ ଆପ୍ରେଣ୍ଟିସିପ୍ ପୋଷ୍ଟର। ତା'ପରେ ଆପଣଙ୍କର ରହୁଛି ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର କଥା ଯଦି କହିବି, ଇଏ ହେଉଛନ୍ତି ଏ ପୋଷ୍ଟ ସବୁଠାରୁ ବଡ଼ ପୋଷ୍ଟ, ଯାହାକି ଷ୍ଟେସନର ହେଡ଼, ଷ୍ଟେସନର ହେଡ଼ ମାନେ ଆପଣ ବୁଝିପାରୁଥିବେ, ଯାହାକି ଏଇ ଷ୍ଟେସନ ମାଷ୍ଟରରେ ଯିଏ ରହେ ତାଙ୍କୁ ସ୍ପେଶାଲ ଗୋଟେ ଚାମ୍ବର ମିଳେ, ତ ସେ ଚାମ୍ବରରେ ଯାହା ବି ସବୁ ଆଉଟର୍ ସିଗ୍ନାଲ ଇନର୍ ସିଗ୍ନାଲ ଯାହା ବି ସବୁ କିଛି ଇଏ ଦେଇଥାନ୍ତି,
ଏବଂ ଆପଣ ଦେଖିଥିବେ ଯେଉଁ ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ ହୁଏ, ତ ୟାଙ୍କ ଜରିଆରେ ହିଁ ଆନାଉନ୍ସମେଣ୍ଟ ହୋଇଥାଏ। ଟ୍ରେନ୍ ମୁଭମେଣ୍ଟ ଗୋଟେ ପ୍ୟାନେଲ ଥାଏ ତାଙ୍କ ଚାମ୍ବରରେ, ଟ୍ରେନ୍ ମୁଭମେଣ୍ଟର ଗୋଟେ ପ୍ୟାନେଲ ଥାଏ ତାଙ୍କ ପାଖରେ, ସେ କଣ୍ଟ୍ରୋଲ କରନ୍ତି ସେ ପ୍ୟାନେଲକୁ। ଡିଟେଲ୍ସ ସେ ଜାଣିପାରନ୍ତି ଟ୍ରେନ୍ର ରୁଟ୍ କ'ଣ ରହୁଛି, ଟ୍ରେନ୍ କେତେ ପର୍ଯ୍ୟନ୍ତ ଆସୁଛି, ସେ ଷ୍ଟେସନରୁ କେତେ ସମୟରେ ଛାଡ଼ିଲା, ଏଠି କେତେ ସମୟରେ ପହଞ୍ଚିବ, ରୋଡ଼ରେ କେଉଁଠି ଅଛି, ସେ କଣ୍ଟ୍ରୋଲ ପ୍ୟାନେଲ ଦ୍ୱାରା ସେ ସବୁ କିଛି ଜାଣିପାରନ୍ତି। ସେଠି ଗୋଟେ ମୁଭମେଣ୍ଟ ପ୍ୟାନେଲ ଅଛି, ସେଇ ମୁଭମେଣ୍ଟ ପ୍ୟାନେଲ ହେଉଛି ତାଙ୍କର ମେନ୍ କାମ। ତା ସହିତ ଷ୍ଟେସନର ଯାହା ବି ସବୁ ଭଲ ମନ୍ଦ କାମ ସବୁ ଷ୍ଟେସନ ମାଷ୍ଟର ବୁଝନ୍ତି, ଯାହାକି ଷ୍ଟେସନ ମାଷ୍ଟର ଯାହାକି ଗୋଟେ ବଡ଼ ପଦବୀ। ତେଣୁ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆବେଦନ କରାଇ ନିଅନ୍ତୁ। ଭଲ ମଧ୍ୟ ସାଲାରୀ ପ୍ୟାକେଜ ସବୁ ରହିଛି, ଏଠି ଆପଣ ଦେଖିପାରୁଥିବେ। ତ ଇଏ ଆପଣମାନଙ୍କର ଅନୁରୋଧର ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଥିଲି। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିହାତି ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଆଉ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।